ଗୁପଚୁପ ଖାଇବା, ଚାଟ୍ ଖାଇବା ଆମର ଗୋଟେ ଅଭ୍ୟାସ ହେଲେ ତାଲା ବନ୍ଦ ସକାଶେ ସେ ସବୁ ଖାଇବା ପୁରା ବନ୍ଦ। କେଜାଣି କେତେ ଦିନ ଏମିତି ଚାଲିବ। ଆମେ ତ ନିଜେ ହାତରେ ବନେଇ ଖାଇଦେଲୁ, ହେଲେ ଆଜି ଆମ ଗାଁକୁ ଗୋଟେ ପାଗଳ ଆସିଥିଲା। ସେ ବୋଧେ କେତେ ଦିନ ହେବ କିଛି ଖାଇନଥିଲା। କେମିତି ଖାଇବ ଯେ, ଦୋକାନ ବଜାର ତ ସବୁ ବନ୍ଦ। ଥନ୍ତଲା ପେଟକୁ ଦେଖେ ସେ ବାହାରି ବୁଲୁଥିଲା। ମାଆ କହିଲେ, କ'ଣ ପାଇଲୁ ରେ ଧନ ଭଲ ପାଇ, ଜୀବନ ନଷ୍ଟ ହୋଇଗଲାରେ। ମୁଁ ବୁଝିପାରୁଥିଲି ସେ ଲୋକଟା କାହାକୁ ଭଲ ପାଇ ପାଗଳ ହୋଇଯାଇଛି ବୋଲି। ବାହାରେ ପଡ଼ିଥିବା ଜରି କାଗଜ ଗୋଟାଇବାରେ ଲାଗେ, ଅତି ବିକଳତାର ଅବସ୍ଥା ଥିଲା। ତାକୁ ଦେଖି ହେଉନଥିଲା, ପେଟ ପଶିଯାଇ ଥାଏ ପିଠିକୁ। ସେ ତର ତର ହୋଇ କହିଯାଉଥାଏ, ମାଳିନୀ ମାଳିନୀ, ମୁଁ ସୁନା ମାଳିନୀ, ତୋ ପାଇଁ ମୁଁ ଦେଖ କ'ଣ ଆଣିଛି। କାଗଜକୁ ଦେଖେଇ କହୁଥାଏ, ମୁଁ ଆଣିଛି ନାଲି ପାଟ, ତୁ ବୋହୁ ହେବୁ ପରା ଆଉ ମୁଁ ହେବି। ତାପରେ ଶୁଣାଗଲା ଅଟ୍ଟହାସ୍ୟ, ପେଟରେ ହାତ ଦେଇ ଚିକା କରି ଉଠିଲା ସେ, ଭୋ ଭୋ ହୋଇ କାନ୍ଦୁଥିଲା। ସେ କାନ୍ଦି ଉଠିଲା ଭୋ ଭୋଇ, ପୁଣି ଜୋରେ ହସି ଉଠିଲା। ଧୀରେ ଧୀରେ ସେ କାନ୍ଦ ଭିତରୁ ଶୁଣାଗଲା, ମାଳିନୀ ମାଳିନୀ, ମୋ ମା ଯାଏ କିଛି ଖାଇବା ଦେଇ ଆସିଲା ତାକୁ, ସେ ତାକୁ ବଡ଼ ବିକଳରେ ଖାଇ ପକାଇଲା। ସେ ତ କି ସତେ କି ସେ ବେଶ କିଛି ଦିନ ହେବ କିଛି ଖାଇନି, ଖାଇସାରି ସେ ଚାଲିଯାଇଥିଲା ଅନେକ ଦୂର। ମୁଁ ଭାବୁଥିଲି ମୋ ପ୍ରେମ କଥା, ଏତିକି ବେଳେ ମୋ ମା କହିଲେ, ବାପା ମା କଥାରେ ଯିଏ ନ ଯାଏ ସେ ଏମିତି ଦୋଷ ଭୋଗ କରେ, ନିଜ କର୍ମ ପାଇଁ ଆଜି ତାକୁ ଭୋଗିବାକୁ ପଡ଼ୁଛି। ମୁଁ କହିଲି, ବିଚରା ତାକୁ କାହିଁକି ଗାଳି ଦେଇଛୁ, ତା'ର କ'ଣ ଦୋଷ ଯେ। ମା ପୁଣି ଥରେ କହିଲେ, ବାପା ମା କଥାରେ ନ କଲେ ଏମିତି ଅସୁବିଧା ହୁଏ, ଭୋଗିବାକୁ ପଡ଼େ। ମୁଁ ଲୁଚେଇ ଲୁଚେଇ ଲୁହ ପୋଛୁଥିଲି।